ହ୍ୟାଲୋ ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓ ଟିକେ ଅଲଗା, କାରଣ ମୁଁ ନିଜେ ଜାଣିନି ମଧ୍ୟ ମୁଁ କ'ଣ କରୁଛି। ଜୀବନକୁ ରିଷ୍ଟାର୍ଟ କରିବାକୁ ଭାବିଲି, କିନ୍ତୁ ରିଷ୍ଟାର୍ଟ ବଟନ୍ କେଉଁଠି ଅଛି ମିଳୁନି। ତ ଭାବିଲି ଭିଡ଼ିଓ ବନାଇ ଦେଖିବି, କାଳେ ଏଠାରୁ କିଛି ନୂଆ ଆରମ୍ଭ ହବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ମଧ୍ୟ ଜଣାପଡ଼ିବ ଆଗକୁ କ'ଣ ହବ। ତ ମୋ ରୁମକୁ ଚାରିପଟ ଦୃଷ୍ଟି ପକାଇବା ପରେ ମୋତେ କଥା କ୍ଲିୟର ହେଲା, ଏହା ଘର କମ୍ ଗୋଦାମ ଅଧିକ। ତେଣୁ ଭାବୁଛି ମୋ ରୁମକୁ ଟିକେ ମେକଓଭର ଦେବା ଦରକାର। ଘରେ ଖୋଜୁ ଖୋଜୁ ମୋତେ କିଛି କପି କଭର ମିଳିଗଲା। ପ୍ରଥମେ ଭାବିଲି ମୁଁ ଏଗୁଡ଼ିକ ଫିଙ୍ଗିଦେବି, କିନ୍ତୁ ପରେ ମୋ ବ୍ରେନ୍ ହଠାତ୍ ଆକ୍ଟିଭ୍ ହେଲା। ତ ମୁଁ ଭାବିଲି ଏଥିରେ ମୁଁ ମୋ କ୍ରିଏଟିଭିଟି ଦେଖାଇ ପାରିବି। ସତ କହିବି, ସ୍କୁଲ ଟାଇମ୍ରେ ଏ କପି କଭର କେବଳ ନାମ ଲେଖିବା କାମ ଆସୁଥିଲା, ଆଉ ଆଜି ଏ ମୋ ଆର୍ଟ କାନଭାସ୍ ହବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି। ଆଇଡ଼ିଆ ତ ବହୁତ ଅଛି, କିନ୍ତୁ ହାତ କୋଅପରେଟ୍ କରୁନି। ତେଣୁ ଆଜି ଦେଖିବା ମୁଁ ଆର୍ଟିଷ୍ଟ ହେବି ନା କି କପି କଭର ମୋତେ ରୋଷ୍ଟ କରିଦେବ। ଯାହା ହଉ, ଟ୍ରାଏ କରିବାରେ ତ କିଛି ଯାଉନି। ଚାଲନ୍ତୁ, କ୍ରିଏଟିଭିଟି ଆରମ୍ଭ କରିବା। Don't judge me, guys, କାରଣ ମୁଁ ଜାଣେ ମୋ ଆର୍ଟ ଏତେ ବି ଖାସ୍ ନୁହେଁ, because ମୁଁ କୌଣସି ଜିନିଷରେ ପରଫେକ୍ଟ ନୁହେଁ। ମୁଁ ଲାଇଫ୍ରେ ସବୁ କିଛି ଟ୍ରାଏ କରିଛି, ଡ୍ରଇଂ, ଡ୍ୟାନ୍ସିଂ, ସିଙ୍ଗିଂ, କିନ୍ତୁ ରେଜଲ୍ଟ ସବୁଠି ସେମ୍, ଟ୍ରାଏ ଏଗେନ୍। ହେଲେ ପରଫେକ୍ଟ ହେବା କାହିଁକି ଦରକାର? ମଜା ଆସୁଛି ନା, ସେଇଟା ଇମ୍ପୋର୍ଟାଣ୍ଟ। ତ ଜଜ୍ କରିବା ଆଗରୁ ଟିକେ ଏନ୍ଜୟ କରନ୍ତୁ। ଏତେ ସବୁ ଟ୍ରାଏ ପରେ ଫାଇନାଲି କିଛି ହେଲା। କ'ଣ ହେଲା ସେଟା ମୁଁ ମଧ୍ୟ କ୍ଲିଅର ନୁହେଁ, କିନ୍ତୁ ହେଲା ନିଶ୍ଚୟ। ତ ଏହାକୁ ମାଷ୍ଟର ପିସ୍ ଭାବି ଏନ୍ଜୟ କରନ୍ତୁ। Thank you, bye bye.